ଫୋନି ବାତ୍ୟାରେ ସବୁଠାରୁ ଅଧିକ କ୍ଷତି ହେଇଛି ଜଗନ୍ନାଥ ମନ୍ଦିରରେ। ଏପର୍ଯ୍ୟନ୍ତ ଯାଏ ବି ଜଗନ୍ନାଥ ମନ୍ଦିରର ଅବସ୍ଥା ସୁଧୁରି ନାହିଁ। ଜଗନ୍ନାଥ ମନ୍ଦିରରେ ଏତେ କ୍ଷୟକ୍ଷତି ଦେଖି ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଯାଇଛି, କାରଣ ଆଗରୁ ଅନେକ ବାତ୍ୟା ଆସିଛି, ଏହା ଫୋନି ଠାରୁ ମଧ୍ୟ ଭୟଙ୍କର ବାତ୍ୟା ଆସିଛି, କିନ୍ତୁ କୌଣସି କ୍ଷତି ହୋଇନାହିଁ ଜଗନ୍ନାଥ ମନ୍ଦିରରେ। ଏପରି ବାତ୍ୟାରେ ଏପରି କିଛି କ୍ଷତି ହୋଇଛି ଯାହା ଶୁଣିକି ଲୋମ ଟାଙ୍କୁରି ଉଠୁଛି ଏବଂ ଭୟ ସୃଷ୍ଟି ହେଉଛି ମନରେ, ଏହା କୌଣସି ବିପଦର ସଙ୍କେତ ନୁହେଁ ତ? କ'ଣ ପାଇଁ ଏପରି ଅଘଟଣ ସବୁ ଘଟିଛି ଯାହାକି କେବେ ଘଟିନଥିଲା? ତେବେ ଆସନ୍ତୁ ଜାଣିବା ଏ ନେଇ ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଫୋନି ବାତ୍ୟା ପୂର୍ବରୁ ଆପଣମାନେ ଜାଣିଥିବେ ଯେମିତି ପତିତ ପାବନ ବାନାଟି ଫୋନି ବାତ୍ୟାର ଠିକ୍ ଗୋଟେ ଦିନ ପୂର୍ବରୁ ଉଡ଼ି ଚାଲିଯାଇଥିଲା। ତାପରେ ଫୋନି ବାତ୍ୟା ଯେପରି ତାଣ୍ଡବ ରଚାଇଥିଲା ତା ସେଥିମଧ୍ୟରେ ନୀଳଚକ୍ରଟି ସମ୍ପୂର୍ଣ୍ଣ ବଙ୍କା ହୋଇଯାଇଥିଲା। ତାପରେ କଳ୍ପବଟଟି ମଧ୍ୟ ବହୁତ କ୍ଷତିଗ୍ରସ୍ତ ହୋଇଥିଲା, ତାହା ପୁଣି ଥରେ ସେହିଭଳି ବୃକ୍ଷ ହେବାକୁ ହେବ କି ନାହିଁ ତାହା ମନରେ ପ୍ରଶ୍ନ ଉଠୁଛି। ଯେପରି କ୍ଷୟକ୍ଷତି ହୋଇଛି ଜଗନ୍ନାଥ ମନ୍ଦିରରେ ତାହାର ଆକଳନ କଲେ ବହୁତ କଷ୍ଟ ଲାଗିବ ଏବଂ ଭୟ ମଧ୍ୟ ଲାଗୁଛି। ଗତ 3 ତାରିଖ ବାତ୍ୟାରେ ସିଂହଦ୍ୱାରରୁ ସାମ୍ନାରେ ଥିବା ଜୟଙ୍କର ମୂର୍ତ୍ତିଟି ମଧ୍ୟ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ତାପରେ ଲୁହା ଭରା ଭୁଷୁଡ଼ି ପଡ଼ି ସିଂହ ମୂର୍ତ୍ତି ଲଗାଯାଇଥିବା ମୂର୍ତ୍ତି ମଧ୍ୟ ଅନେକ ମୂର୍ତ୍ତି ଯାହାକି ଜଗନ୍ନାଥ ମନ୍ଦିରର ଚାରିପାର୍ଶ୍ୱରେ କାରୁକାର୍ଯ୍ୟ ଥିଲା ତାହା ମଧ୍ୟ ସେହି ମୂର୍ତ୍ତି ମଧ୍ୟ କିଛି ମାତ୍ରାରେ ଭାଙ୍ଗି ଯାଇଥିଲା। ତେବେ ଗତକାଲି ମୁଖ୍ୟମନ୍ତ୍ରୀ ଓ ଗଜପତି ଶ୍ରୀ ମନ୍ଦିର ବୁଲି କ୍ଷୟକ୍ଷତି ଦେଖିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସି ମରାମତି କାମ ଅନୁଧ୍ୟାନ କରିଥିଲେ। ତେବେ କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା ସମୀକ୍ଷା ପରେ ଏସ୍ଆଇ ଶ୍ରୀ କହିଛନ୍ତି ନୀଳଚକ୍ର ପୋତା ହୋଇଥିବା କେତେକ ପଥର ଯୋଡ଼ା ହୋଇ ତିଆରି ହୋଇଛି, ପବନର ତୀବ୍ରତାରେ ସେହି ପଥର ଯୋଡ଼େଇ ସବୁ ଖୋଲିଯାଇଛି, ସ୍ନାନଯାତ୍ରା ପୂର୍ବରୁ ତାକୁ ମରାମତି କରିଦିଆଯିବ। ତେବେ ଏହାର ଉଚ୍ଚସ୍ତରୀୟ ଅନୁଧ୍ୟାନ କରାଯିବାର ଆବଶ୍ୟକତା ରହିଛି, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଲୁହାଭାର ଲାଗିଲେ କରାଯିବ। ତେବେ ଯାହା ବି ସବୁ କ୍ଷୟକ୍ଷତି ହୋଇଥିଲା ପୁରୀ ମନ୍ଦିରରେ ତାହାର ବର୍ତ୍ତମାନ ପୁନରୁଦ୍ଧାର କାର୍ଯ୍ୟ ଜୋରସୋରରେ ଚାଲିଛି। ଆଗକୁ ଯେମିତି ରଥଯାତ୍ରା ଆସୁଛି, ସ୍ନାନଯାତ୍ରା ଅଛି, ତା ପୂର୍ବରୁ ସବୁ କାମ ସରିବ ବୋଲି ଜଣାପଡ଼ୁଛି। ତେବେ ଯାହା ମାଳିକାରେ ଲେଖା ଥିଲା ତାହା କିଛି ମାତ୍ରାରେ ସତ ହୋଇଛି ଏହି ବାତ୍ୟା ଫୋନିରେ। ତେଣୁ ଆଗକୁ ମାଳିକାରେ ଯାହା ସବୁ ଭୟାନକ କଥା ଲେଖା ହେଇଛି ତାହା ସତ ହୋଇଯିବ କାଳେ, ସେଥିପାଇଁ ଲୋକଙ୍କ ମନରେ ଅନେକ ଡର ସୃଷ୍ଟି ହୋଇଛି। ଯେପରିକି ମାଳିକାରେ ଲେଖା ଥିଲା ଶ୍ରୀମନ୍ଦିରରେ ପଥର ଖସିବ ଏବଂ ଶ୍ରୀମନ୍ଦିରର ନୀଳଚକ୍ର ବଙ୍କା ହୋଇଯିବ, ଏହି କଥା ସବୁ ସତ ହୋଇଛି। ତାପରେ ଶ୍ରୀମନ୍ଦିରରେ ଆଣ୍ଠୁଏ ଆଣ୍ଠୁଏ ପାଣି ମଧ୍ୟ ଥିଲା, ଏହି କଥା ମଧ୍ୟ ସତ ହୋଇଛି। ତେବେ ଯଦି ଏହିସବୁ କଥା ସତ ହୋଇଛି ଆଗକୁ ଡର ଲାଗୁଛି କାଳେ ମାଳିକା ବଚନ ସତରେ ସତ ହୋଇଯିବ ଏବଂ ଶ୍ରୀମନ୍ଦିରରେ ସମୁଦ୍ର ମାଡ଼ି ଆସିବ ଏବଂ ଶ୍ରୀମନ୍ଦିରରେ ମୀନ ଖେଳିବ, ଏହି କଥା ମନରେ ଭୟ ସୃଷ୍ଟି କରୁଛି। ଆଗକୁ ଆମେ ନେଇ ଆସିବୁ ଏହି ସମ୍ପର୍କରେ ଆହୁରି ଅପଡେଟ୍ସ, ଆହୁରି ତଥ୍ୟ। ତେବେ ଯଦି ଆପଣ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।